ଶିଳ୍ପ ରାଜଧାନୀ କଳିଙ୍ଗ ନଗରରେ ଦେଖିବାକୁ ମିଳିଛି ଆଉ ଏକ ଅପପୃଷ୍ଟିର କଳଙ୍କ। ନଗଡ଼ାର କଥା ମନରୁ ନ ଲିଭୁଣୁ, ପୁଣି ଆଉ ଏକ ନଗଡ଼ାର ଚିତ୍ର ନଜରକୁ ଆସିଛି। ଯାଜପୁର ଜିଲ୍ଲା ଦାନଗତି ବ୍ଲକ ଅନ୍ତର୍ଗତ ତିଜଙ୍ଗା ପଞ୍ଚାୟତ ସୋଲେଇ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଏକ ଆଦିବାସୀ ପରିବାରର ଦିନ ମଜୁରିଆ ବାବୁଲି ତିରିଆଙ୍କ ଦୁଇ ଶିଶୁ ଅପପୃଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ଦୁଇ ଶିଶୁ ମଧ୍ୟରୁ ଗୋଟିଏ ଶିଶୁ ଦିବ୍ୟାଙ୍ଗ ହୋଇ ବିଛଣାରେ ପଡ଼ିଯାଇଛି, ଆଉ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ କିମ୍ବା ସିଡିପିଓ କାହାରି ବି ଏଥିପ୍ରତି ନିଘା ନାହିଁ। ସେପଟେ ଅନ୍ୟ ଶିଶୁଟି ଯେତେବେଳେ 5-6 ମାସର ହୋଇଥିଲା, ଶିଶୁକୁ ଛାଡ଼ି ମା ଆରପାରିକୁ ଚାଲିଗଲେ, ଆଉ ସେଦିନଠାରୁ ଦୁଇ ଶିଶୁ ଅଭାବ ଅନାଟନ ମଧ୍ୟରେ ବାପା ବାବୁଲା ପାଖରେ ରହି ଜୀବନ କାଟୁଛନ୍ତି। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ନାମ ପଞ୍ଜୀକରଣ ହୋଇଥିଲେ ମଧ୍ୟ ଶିଶୁ ଦୁହେଁ ସେଥିରୁ କୌଣସି ସୁବିଧା ପାଇପାରୁନାହାନ୍ତି। ଭଙ୍ଗା ଦଦରା ଘରେ ଭୋକ ଉପାସରେ ପଡ଼ି ଶିଶୁ ଦୁଇଟି ଡହଳ ବିକଳ ଅବସ୍ଥାରେ। ଏବେ ଏହା ଉପରେ ନଜର ପଡ଼ିବା ପରେ ପ୍ରଶାସନିକ ତତ୍ପରତା ଆରମ୍ଭ ହୋଇଯାଇଛି। ଏମାନେ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗତି ବ୍ଲକ ତିର୍ଜଙ୍ଗା ପଞ୍ଚାୟତର ସୋଲେଇ ଗାଁର ସେହି ଦୁଇ ଶିଶୁ, ଯେଉଁମାନେ ଅପପୁଷ୍ଟିରେ ଜୀବନ ବିତାଉଛନ୍ତି। ଦୁହିଁଙ୍କ ମଧ୍ୟରେ ଏକ 5 ବର୍ଷର ଦିବ୍ୟାଙ୍ଗ ଶିଶୁକନ୍ୟା ଅଛି, ଯାହାର ନାମ ହେଉଛି ଶୁଭଲକ୍ଷ୍ମୀ। ଶିଶୁଟି ଏତେ ଦୁର୍ବଳ ହୋଇଯାଇଛି ଯେ ଖେଳାବୁଲା କରିପାରୁନାହିଁ କି ନିଜେ ବସିପାରୁନାହିଁ। ଦେହ ସାରା ବ୍ୟାପିଛି ଚର୍ମରୋଗ। ଅନ୍ୟ ଶିଶୁଟି ମଧ୍ୟ ଖୁବ୍ ଦୁର୍ବଳ। ସୋଲେଇ ଗାଁର ବାବୁଲି ତିରିଆ ଏବଂ ତାଙ୍କର ଏହି ଦୁଇ ଶିଶୁ ଦାରିଦ୍ରତାର ତାଡ଼ନାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି। ଗାଁଟି ବ୍ଲକ ପ୍ରଶାସନ ଆଉ ସ୍ୱାସ୍ଥ୍ୟ କେନ୍ଦ୍ରର ନାକ ଆଗରେ ଅବସ୍ଥିତ ଥିଲେ ମଧ୍ୟ କାହାର ବି ଏଥିପ୍ରତି ନିଘା ନାହିଁ। କଳିଙ୍ଗନଗର ଶିଳ୍ପାଞ୍ଚଳର ଛାତି ଉପରେ ଏଭଳି ଏକ ଅପପୃଷ୍ଟିର ଚିତ୍ର ସାଧାରଣରେ ବିସ୍ମୟ ସୃଷ୍ଟି କରୁଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ନପାରିବାରୁ ସିଡିପିଓଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ମଧ୍ୟ ଏମାନଙ୍କୁ ମିଳୁନାହିଁ। ଶିଶୁକନ୍ୟାର ମା ଆଉ ଏକ ପୁଅକୁ ଜନ୍ମ ଦେଇ 5 ମାସ ତଳେ ଆରପାରିକୁ ଚାଲିଗଲେ, ଆଉ ଏଭଳି ସମୟରେ ଶୁଭଲକ୍ଷ୍ମୀ ସମ୍ପୂର୍ଣ୍ଣ ରୂପେ ଅସହାୟ ହୋଇପଡ଼ିଛି। ବାପା ବାବୁଲି ଜଣେ ଦିନ ମଜୁରିଆ, ପତ୍ନୀଙ୍କ ବିୟୋଗ ପରେ ଦୁଇ ଶିଶୁଙ୍କୁ ଯତ୍ନ ନେବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଛାଟି ମାଟି କୁଡ଼ିଆରେ ଦୁଇ ଶିଶୁ ଦିନରାତି ସବୁବେଳେ ଭୋକ ଉପାସରେ ପଡ଼ି ରହିଛନ୍ତି। ସୂଚନା ଥାଉ କି ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତି ବ୍ଲକରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନା ରହିଥିବା ବେଳେ ଏହି ଦୁଇ ଶିଶୁ ଏଥିରୁ କିନ୍ତୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ସକାଳେ ଆମକୁ ସାର ଆମକୁ ନେଇଗଲେ, ମ୍ୟାଡ଼ାମ୍ ନେଇଗଲେ, ମ୍ୟାଡ଼ାମ୍ ନେଲା ପରେ ଆମକୁ କହିଲେ ଦାନଗଦରେ ଟିକେ ଟେଷ୍ଟ କରିବା, ଟେଷ୍ଟ କରିକି ତାପରେ ଆମକୁ ପଠାଇଲେ ଯାଜପୁର ରୋଡ଼। ଯାଜପୁର ରୋଡ଼ ଗଲା ପରେ ସେମାନେ ଚିନି ପାଣି ଦେଲେ ଛୁଆଙ୍କୁ। ଛୁଆଙ୍କୁ ଦେଲା ପରେ ସେମାନେ କହିଲେ ଯେ ନାଇଁ, ଛୁଆଟା ଆଉ ଖାଉନି, ଆଉ ଗୋଡ଼ ବି ସିଧା କରିପାରୁନି, ଯେ ଆମେ ଏଠି ରଖିବୁନି, ଯଦି ନ ରଖିଲେ ତାଙ୍କର ଆମକୁ ଟ୍ରାନ୍ସଫର୍ କରିଦେଲେ ଶିଶୁଭବନ। ଶିଶୁଭବନ ପଠାଇଲେ ଆମକୁ ଆମ୍ବୁଲାନ୍ସ ଗାଡ଼ିରେ, ଆମ୍ବୁଲାନ୍ସ ଗାଡ଼ିରୁ ଶିଶୁଭବନ ପଠାଇଲୁ। ଶିଶୁଭବ ଭାଇ ଯେଉଁ ଆମ୍ବୁଲାନ୍ସ ଭାଇ ଯାଇଥିଲେ, ତାଙ୍କୁ ଆମକୁ ଟିକେଟ୍ ଫିକେଟ୍ ସବୁ କରାଇଦେଲେ। କଲା ପରେ ଆମେ ସେଠୁ ଜାଣିଲୁ ଯେ ନା, ଏଇ ସାର୍ ଏମିତି ସେମିତି, ଯେ ଆଙ୍କ ପାଖରେ ପହଞ୍ଚିଲେ ଆମେ ଟ୍ରିଟମେଣ୍ଟ ଛୁଆଙ୍କୁ କରିପାରିବା। ଯେ ସେଠି ଗଲା ପରେ ସେମାନେ କହିଲେ ନା, ଏଇ ଛୁଆଙ୍କୁ ଆମେ ଟ୍ରିଟମେଣ୍ଟ କରି ଆମେ ତ କଲେ ବି କିଛି ଭଲ କରିପାରିବୁନି, ଆଉ ତୁମେ ଗୋଟେ କାମ କର, ଆମକୁ ତୁମକୁ ମେଡ଼ିସିନ୍ ଲେଖି ଦେଉଛି, ମେଡ଼ିସିନ୍ଟା ନେଇକି ତୁମେ ଘରକୁ ଯାଇପାରିବ। ଯେ ସେଠୁ ଆମେ ମେଡ଼ିସିନ୍ଟା 4 ମେଡ଼ିସିନ୍ ଲେଖିଥିଲେ, 4 ଆମକୁ 2 ମିଳିଲା, 2 ଆଉ ବାହାରୁ କିଣିବା ପାଇଁ କହିଲେ। ତା'ପରେ ଆମେ ବାହାରୁ ଆଉ କିଣିପାରିଲୁନି, ରାତି ହେଇଗଲାନି, ବର୍ଷା ବି ହେଉଥାଏ। ତା'ପରେ ଛୁଆଙ୍କୁ ଧରିକି ଆମେ ସେଇଠୁ ଶିଶୁଭବନରୁ ବାହାରିଲୁ, ବାଦାମବାଡ଼ି ଚାଲିଲୁ। ଚାଲିଲା ପରେ ଆମକୁ ବର୍ଷା ହେଉଥାଏ, ଥଣ୍ଡା ପବନ ବଢ଼ୁଥାଏ, ଏଇ ଗଛ ସେଇ ଗଛ ଖାଲି ଛାଇ ହେଇକି ଆମେ ଆସିଲୁ। ଘଟଣା ଉପରେ କାଲି ଯେଉଁ ଭଳିଆ ଟାଇମ୍ରେ ସେ କଟକ ମେଡ଼ିକାଲ ଯାଇଥିଲେ, କଟକ ମେଡ଼ିକାଲରୁ ସେ କୌଣସି ଟ୍ରକ୍ ଯେଉଁ ଯାଜପୁର ପହଞ୍ଚିଛି, ଯାଜପୁରରୁ ଦାନଗଦି ପର୍ଯ୍ୟନ୍ତ ସେ ତା ନିଜ ଘର ପର୍ଯ୍ୟନ୍ତ ସେ ଚାଲି ଚାଲିକି ଆସିଛି। ଏ ବର୍ଷା ଇଏରେ ଚାଲି ଚାଲିକି ସେ ଆସିଛି ଛୁଆ ଧରିକି। ଚଳିବା ପରେ ସେ ଦିନ ମଜୁରିଆ ସେ କଷ୍ଟ କରିକି ସେ ମୁଲମ ଲାଗିକି ଚଳେ, ଛୁଆ ଦୁଇଟାଙ୍କୁ ନିଜେ ପୋଷେ। ସରକାରଙ୍କୁ ଏତେ ନିବେଦନ, ସେ ସରକାରଙ୍କ ତରଫରୁ କୌଣସି ସହଯୋଗ ସୁଯୋଗ ଯଦି ମେଡ଼ିକାଲ ବାବଦ କିଛି ସହଯୋଗ ମିଳେ, ତେବେ ସେ ପିଲାର ଭଲ ହୋଇପାରିଲେ ଆମେ ଖୁସି ହେବୁ। ନିଶ୍ଚିତ ଦୁଃଖ, ଯେହେତୁ କାଲି ସେ ଯେତେ ବର୍ଷା ଇଏରେ ବି ସେ ଚାଲି ଚାଲିକା ଛୁଆ ଦୁଇଟାକୁ ଧରିକି ଆସିବା ବହୁତ କଷ୍ଟକର, ଏବଂ ସେ କହିକି ନିଜେ କାନ୍ଦି ପକାଇଛି, ଆମେ ବି ସେଥିରେ ବହୁତ ଦୁଃଖ ପ୍ରକାଶ କରିଛୁ। ପୁଷ୍ଟିହୀନ ଶିଶୁଙ୍କୁ କଟକ ଶିଶୁ ଭବନରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିଲା ନାହିଁ। ଅତ୍ୟନ୍ତ ଅସହାୟ ଅବସ୍ଥାରେ ଦୁଇ ଶିଶୁଙ୍କ ସହ ବାପାଙ୍କୁ ନିଜ ଘରକୁ ଫେରିବାକୁ ପଡ଼ିଲା, ଆଉ ଫେରିବା ବେଳେ ବି ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଳମ୍ବିତ ରାତିରେ ଦୁଇ ଶିଶୁଙ୍କୁ କାନ୍ଧରେ ପକାଇ ଝିପିଝିପି ବର୍ଷାରେ 10 କିଲୋମିଟର ରାସ୍ତା ଚାଲି ଚାଲି ଘରକୁ ଫେରିଛନ୍ତି ବାବୁଲି ତିରିଆ। ବାବୁଲିଙ୍କ ଘର ଦାନଗତି ବ୍ଲକ ତିର୍ଜଙ୍ଗା ପଞ୍ଚାୟତ ସୋଲେଇ ଗାଁରେ, ଆଉ ଏ ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନର ଏକ ଟିମ୍ ସେଠାରେ ପହଞ୍ଚିଥିଲା।
ଏହି ଦୁଇ ଶିଶୁଙ୍କୁ ଯାଜପୁର ରୋଡ୍ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରିଥିଲା ଆଉ ଏହାପରେ ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ଅପପୃଷ୍ଟିରେ ପୀଡ଼ିତ ଥିବା ଦିବ୍ୟାଙ୍ଗ କନ୍ୟାଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳିନଥିଲା। ଶିଶୁ ଭବନରେ କିଛି ଔଷଧ ଲେଖିଥିଲେ, ବାବୁଲି ପାଖରେ ଔଷଧ କିଣିବାକୁ ବି ପଇସା ନଥିଲା। ଆଉ ଶେଷରେ ନିରାଶ ହୋଇ ବାବୁଲି ଶିଶୁ ଦୁହିଙ୍କୁ ସାଥିରେ ଧରି ବର୍ଷା ରାତିରେ ଶିଶୁ ଭବନରୁ ବାଦାମବାଡ଼ି ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସିଥିଲେ। ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ କେଉଁଠି ଟ୍ରକରେ ଚଳିତ ଆଉ କେଉଁଠି ପାଦରେ ଚାଲି ଚାଲି ଯାଜପୁର ରୋଡ଼ରେ ପହଞ୍ଚିଥିଲେ ବାବୁଲି। ଆଉ ସେଥିପାଇଁ ବାବୁଲିଙ୍କର ସ୍ୱାସ୍ଥ୍ୟ ବିଭାଗ, CDPO କିମ୍ବା ଜିଲ୍ଲା ପ୍ରଶାସନ ଉପରେ ଭରସା ତୁଟିଯାଇଛି। ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦୋଦରା ଘରେ ପଡ଼ି ରହିବେ ଆଉ କୁଆଡ଼େ ଯିବେ ନାହିଁ ବୋଲି ବାବୁଲି କହନ୍ତି। ଦୁଇ ଶିଶୁଙ୍କ ଅସୁବିଧା ପାଇଁ ସ୍ୱାସ୍ଥ୍ୟ ବିଭାଗ, CDPO ଆଉ ସରକାର ଦାୟୀ ବୋଲି ସେ କହନ୍ତି। ଆମେ RBSK ଟିମ୍ ସହିତ କଥା ଥିଲୁ 18/5/21 ହେଲା, ଯେହେତୁ ଆମେ 5-6 ଛୁଆକୁ ଇଏ NRC ନେବା ପାଇଁ ରେଡ଼ି କରିଥିଲୁ, ସେ ଭିତରୁ ଗୋଟେ ଛୁଆ ଗଲା, ଇଏ ଗଲାନି ଏପ୍ରିଲ ମାସରେ। ତାପରେ ଆଉ ତ ଯଦି ବାପା ମାଆ ନେବେନି NRCକୁ, ଆମେ କ'ଣ କରିବୁ, କହିପାରିବୁ, ମୋଟିଭେସନ୍ କରିପାରିବୁ? ସେଟା ଗଲା ପରେ ଯେ ଆମେ କିଛି ବ୍ୟବସ୍ଥା କରିପାରିବୁ ନା, ଯଦି ସେମାନେ ଘରୁ ଯିବେନି କ'ଣ କରାଯିବ? ଆମ ଦ୍ୱାରା ତ କିଛି ସେମିତି ହୁଏନି, ଆମେ ଖାଲି ମାଧ୍ୟମ। ଆମେ NRCକେ ନେଇସାରିବୁ କି କିଛି ଯଦି ହେଲେ, ଧର THR ହେଲା, ଡ୍ରାଏ ରାସନ ହେଲା, ସେତିକି ଆମେ ସେବା ଯୋଗାଇ ଦେବୁ ଖାଦ୍ୟଟା, କିନ୍ତୁ ଆର୍ଥିକ କ୍ଷେତ୍ରରେ ତ ଆମେ ଦେଇପାରିବୁ ନା। ନା, ଦିଆହେଉଥିଲା THR ଦିଆହେଉଥିଲା, ଯେହେତୁ ଆର ଛୋଟ ଛୁଆଟା THR ପାଉଥିଲା, ଏ ଯେହେତୁ ପ୍ରିସ୍କୁଲ ଛୁଆ ତାକୁ ଡ୍ରାଏ ରାସନ ଦିଆହେଉଥିଲା। ଯେହେତୁ ଏଇଟା ଭିନ୍ନକ୍ଷମ ଛୁଆ, ଜନ୍ମରୁ ଭିନ୍ନକ୍ଷମ ଅଛି, ତାର ପାଇଁ ମାଆ ଘରର ପରିବାର ଯେତିକି ସଚେତନ ହେବେ, ବାହାର ଲୋକ ସେତିକି ହେବେ କି, ଆମେ ସହଯୋଗର ହାତ ବଢ଼େଇବୁ। ଯଦି ସେ ନେବନି କି କିଛି କରିବନି, ଆମେ କ'ଣ କରିପାରିବୁ? ଏବେ ତ ଆମେ ରେଫର କରିପାରିବା ହସ୍ପିଟାଲକେ, NRCକେ ସେ ଯାଉ, NRCରୁ କଟକ SCPକେ ଯାଉ, ପିଲାର ଟ୍ରିଟମେଣ୍ଟ ହେବ, ତା'ର ମାଲନ୍ୟୁଟ୍ରିସନ୍ ଟିକେ ରହିଛି, ପ୍ଲସ୍ ତା'ର ସ୍କିନ୍ ଡିଜିଜ୍ ୱିଥ୍ ମଲ୍ଟିପଲ୍ ଡିସାବିଲିଟି ତା'ର ରହିଛି ଛୁଆଟିର। ଆଉ ତା'ର 4 ତାରିଖ ଦିନ ତା'ର କେସ୍ ଡିଟେକ୍ଟେଡ଼ କରାହୋଇଥିଲା, ତାକୁ ତୁରନ୍ତ ପଦକ୍ଷେପ ନେଇ ଆମେ ଯାଜପୁର NRC ରୋଡ଼୍ରେ ବି ଛାଡ଼ିଥିଲେ ତାକୁ, ସେଠି ତାକୁ ଡକ୍ଟର ଟ୍ରିଟମେଣ୍ଟ କଲେ, ଦେନ୍ ତାକୁ ଶିଶୁ ଭବନକୁ ଆମ୍ବୁଲାନ୍ସ ଯୋଗେ ଫରୱାର୍ଡ଼ ବି କରିଥିଲେ। ସେଠି ଡକ୍ଟର ବି ପ୍ରେସ୍କ୍ରିପ୍ସନ୍ ବି କରିଛନ୍ତି, ମେଡ଼ିସିନ୍ ପତ୍ର ବି ଦେଇଛନ୍ତି, ସେ ମେଡ଼ିସିନ୍ ପତ୍ର ବି ନେଇକି ଆସିଛି, କିନ୍ତୁ ଡକ୍ଟରଙ୍କୁ ନ କହିକି ସେ ଲୁଚିକି ତା'ର ପଳେଇ ଆସିଛି, ଛୁଆଙ୍କ ଧରି ପଳେଇ ଆସିଛି। ଯେହେତୁ ତା'ର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ପଇସା ପତ୍ର ଟିକେ ଅଭାବ ଅଛି, ସେ ଡରିଗଲା ଯେ ମୁଁ ସମ୍ଭାଳି ପାରିବିନି, ନେକ୍ସଟ ପଦକ୍ଷେପ ମେଡ଼ିସିନ୍ ପ୍ରାଇଭେଟ୍ରୁ କିଣିପାରିବିନି, ସେଥିଲାଗି ସେ ଡରି ମାନି ସେ ଲୁଚିକି ପଳେଇ ଆସି। ତ ଆଜି ଦେଖିଲା ପରେ, ଆଜି ତୁରନ୍ତ ତାକୁ ଆମେ ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା ହେଲା ପରେ, ତାକୁ ଆଜି ତାକୁ ତୁରନ୍ତ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡ଼ମିସନ୍ କରିବା ପାଇଁ ଆମେ ତାକୁ ନେବା ପାଇଁ ଆଜି ଆସିଛୁ, ବସିଛୁ ବର୍ତ୍ତମାନ। କିନ୍ତୁ ସିଏ କିନ୍ତୁ କହୁଛି ଯେ ମୋର ଆଜି କାମ ଅଛି, କି ତା'ର କେହି ନାହାନ୍ତି, ଘରେ କେହି ନାହାନ୍ତି, କାଲି ଆସିବେ, ଆସିଲା ପରେ ନେଇକି ଯିବେ। ଦୀପ ତଳ ଅନ୍ଧାର ଭଳି କଳିଙ୍ଗନଗର ଶିଳ୍ପାଞ୍ଚଳର ଛାତି ଉପରେ ଏଭଳି ଘଟଣା ଘଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଏହି ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟବସ୍ଥା କେବେ ସୁଧୁରିବ, ତାହା ଏବେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ପାଲଟୁଛି। ଦାନଗଦୀରୁ ଆଶୁତୋଷ ପଣଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।